ସାରା ବିଶ୍ୱକୁ ତାଲିବାନର ଚେତାବନୀ। ଆମେରିକାର ପରାଜୟରୁ କିଛି ଶିକ୍ଷା ଲାଭ କର। କାବୁଲ ବିମାନବନ୍ଦରରେ ତାଲିବାନର ବିଜୟ ଘୋଷଣା। କାବୁଲ ବିମାନବନ୍ଦରରୁ ଆମେରିକା ସେନା ପ୍ରତ୍ୟାହାର କରିବାର କିଛି ଘଣ୍ଟା ପରେ ତାଲିବାନ ଗଣମାଧ୍ୟମକୁ ସମ୍ବୋଧିତ କରି କହିଛି ଯେ କାବୁଲ ବିମାନବନ୍ଦରରେ ତାଲିବାନର ବିଜୟ ହୋଇଛି ଏବଂ ଏହି ବିଜୟ ସମସ୍ତ ଆଫଗାନିସ୍ତାନମାନଙ୍କର। କାବୁଲ ବିମାନବନ୍ଦରରେ ତାଲିବାନର ମୁଖପାତ୍ର କହିଛନ୍ତି ଯେ ଏହି ବିଜୟ ଆମ ସମସ୍ତଙ୍କର ଅଟେ। ତାଲିବାନ ଆତଙ୍କୀମାନେ ଅନେକ ରାଉଣ୍ଡ ଗୁଳି ଚଳାଇବା ସହିତ ଆମେରିକାର ପରାଜୟ ଓ ସେମାନଙ୍କର ବିଜୟକୁ ପାଳନ କରିଛନ୍ତି। ଆମେରିକାରେ ଆଫଗାନିସ୍ତାନରେ ଥିବା ଅବଶିଷ୍ଟ ସୈନ୍ୟମାନେ ସୋମବାର ରାତିରେ ଦେଶ ଛାଡ଼ି ଚାଲିଯିବା ପରେ ମଙ୍ଗଳବାର ସକାଳୁ ତାଲିବାନ ଆତଙ୍କୀମାନେ ବିମାନ ବନ୍ଦର ମଧ୍ୟକୁ ପ୍ରବେଶ କରିଥିଲେ। ଆଉ ତାଲିବାନ ଯାହା ବର୍ତ୍ତମାନ ରହିଛି ଖବର, ପ୍ରବେଶ କଲା ପରେ ଖୁସିର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରୁ ଫାଙ୍କା ଗୁଳିଚାଳନା ମଧ୍ୟ କରିଥିଲେ। ତାଲିବାନର ମୁଖପାତ୍ର ଜବିହୱାଲା ମୁଜାହିଦ ସାମ୍ବାଦିକମାନଙ୍କୁ ବିମାନବନ୍ଦର ମଧ୍ୟରେ କହିଥିଲେ ଯେ ଏହି ବିଜୟ ପାଇଁ ସେ ତାଲିବାନ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ତା ସହିତ ସେ ସାରା ବିଶ୍ୱକୁ ମଧ୍ୟ ଚେତାବନୀ ଦେଇଛନ୍ତି। କାହିଁକି ନା ତାହା ସହିତ ଆମେ କହିପାରିବା କାହିଁକି, ଯେଉଁ ରହିଛନ୍ତି ଜବିହୱାଲା କହିଥିଲେ କି ଆଫଗାନିସ୍ତାନରେ ଆମେରିକାର ପରାଜୟରୁ ସାରା ବିଶ୍ୱକୁ ଆକ୍ରମଣକାରୀ ଶିକ୍ଷା ଲାଭ କରିବା ଉଚିତ। ତେବେ ଏହାକୁ ନେଇ ଆଫଗାନବାସୀ ବର୍ତ୍ତମାନ ଆତଙ୍କିତ ହୋଇପଡ଼ିଛନ୍ତି କି ନା, ବର୍ତ୍ତମାନ ଆମେରିକା ଚାଲିଯିବା ପରେ ସେମାନଙ୍କର ଶେଷ ଆଶାଟିକ ଧୂଳିସାତ ହୋଇଯାଇଛି। ପଟେ ଡରାଉଛି ତାଲିବାନ, କହୁଛି ସମସ୍ତ ଶିଖ, ସାରା ବିଶ୍ୱକୁ ଚେତାବନୀ ଦେଇସାରିଲାଣି ତାଲିବାନ। ଯାହା ଆମେରିକା ବର୍ତ୍ତମାନ ପରାଜୟ ହୋଇଛି, ସମସ୍ତେ ତାଙ୍କ ଆଗରେ ମୁଣ୍ଡ ନୁଆ, ଯାହା ଇଣ୍ଡାଇରେକ୍ଟଲି ବର୍ତ୍ତମାନ ତାଲିବାନ କହୁଛି। ତେଣୁ ବର୍ତ୍ତମାନ ସାରା ବିଶ୍ୱ ଚିନ୍ତାରେ ତାଲିବାନର ବିଜୟକୁ ନେଇ, ଯେଉଁ ବିଜୟ ଉତ୍ସବ ମନାଉଛି ବର୍ତ୍ତମାନ ସବୁ ଦେଶ କହିପାରିବା ସାରା ବିଶ୍ୱ ବର୍ତ୍ତମାନ ଦୁଃଖ ବନାଉଛି। କ'ଣ ହେବ ଭବିଷ୍ୟତ? କାହିଁକି ନା ବର୍ତ୍ତମାନ ସୁଦ୍ଧା ବହୁତ ନାଗରିକ ମଧ୍ୟ ଏପର୍ଯ୍ୟନ୍ତ ଆଫଗାନିସ୍ତାନରେ ରହିଯାଇଛନ୍ତି, ସେମାନେ ମଧ୍ୟ ଜାଣିନାହାନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହେବ। ପଟେ ତାଲିବାନର ବିଜୟକୁ ସାରା ବିଶ୍ୱର ବର୍ତ୍ତମାନ ଭୟ।